ସରକାରୀ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ଲସକିସ୍କୁ ବିଧବା ମା ଭିନ୍ନକ୍ଷମ ପୁଅକୁ ନେଇ ଅତି ଦୟନୀୟ ଭାବରେ ଭଙ୍ଗା ଘରେ ଜୀବନ କାଟୁଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଭିନ୍ନକ୍ଷମଙ୍କୁ 26 ବର୍ଷ ଧରି ପ୍ରତାରଣା, ସରକାରୀ ଯୋଜନାରୁ ହୋଇଛନ୍ତି ବଞ୍ଚିତ। ନିଜ ପୁଅ ଝିଅଙ୍କ ପେଟରେ ମୁଠାଏ ତାନା ଦେଲା ପରେ ଯାଇ ଜଣେ ମା ଶାନ୍ତିରେ ଶୋଇପାରେ, ହେଲେ ଏମିତି ବି ମା ଅଛନ୍ତି ଯେ ନିଜ ସନ୍ତାନକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଦେଇ ନପାରି ଏକାନ୍ତରେ ବସି ନିଜ ପିନ୍ଧାକାନିରେ ମୁହଁ ଚାକି ଭାଗ୍ୟକୁ ଆଦରି କାନ୍ଦୁଛନ୍ତି। ଏମିତି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଧାତିକା ପଞ୍ଚାୟତର ଧାତିକା ଗ୍ରାମରେ। ସ୍ୱର୍ଗତ ବାନ କିସ୍କୁଙ୍କ ପୁଅ ଲସ କିସ୍କୁ ବୟସ 26, ଜନ୍ମରୁ 75% ଭିନ୍ନକ୍ଷମ। ଜନ୍ମରୁ ଠିକ୍ ସେ ଚାଲିପାରନ୍ତି ନାହିଁ କି କଥା କହିପାରନ୍ତି ନାହିଁ, ଏପରିକି ମାନସିକ ବିକାରଗ୍ରସ୍ତ ମୁଣ୍ଡ କାମ କରେ ନାହିଁ, କିନ୍ତୁ ତାଙ୍କୁ ସରକାରୀ ଯୋଜନାର କିଛି ବି ଲାଭ ମିଳିପାରି ନାହିଁ। ତାର ମୁଣ୍ଡ କାମ ହେଇନି, ତାର ଚାଲି ବି ପାରବକନି, ତାର ଗାଧେଇ ବି ପାରବକନି, ତାର ପ୍ୟାଣ୍ଟ ବି ପିନ୍ଧି ପାରବକନି, କିଛି ପାଇନି ସରକାରୀ ଭତ୍ତା ବି ନାହିଁ, ଘର ବି ପାଇନି। କେମିତି ଚଳୁଛ? ଏରକମ ଚଳୁଛୁ, ଖଟି କରି ଆର କେମିତି ଚଳବା। ପ୍ରୋବ୍ଲେମ ହେଉଛି ମୁଣ୍ଡ କାମ କରେ ନାହିଁ, କଥା କହିପାରେ ନାହିଁ, ଚାଲିପାରେ ନାହିଁ। ଝାଡ଼ା ଯିବା ପାଇଁ ଆମେ ଧରିକରି ନେଉ, ଆମ ସରକାରଙ୍କ ସହାୟତା କିଛି ମିଳେ ନାହିଁ, ମିଳିବାକୁ ଆମେ ଟିକେ ଅନୁରୋଧ କରାହେଉଛି ସରକାରଙ୍କ ପାଖକୁ। ଭତ୍ତା ଫତା କିଛି ହେଇନାହିଁ, ଘର ପାଇଛି, ଘର ବି ପାଇନି। ଲସ କିସ୍କୁ ଜଣେ ଭିନ୍ନକ୍ଷମ ହୋଇଥିବାରୁ ସରକାରଙ୍କଠାରୁ 75% ଭିନ୍ନକ୍ଷମର ପ୍ରମାଣପତ୍ର ପାଇଛନ୍ତି। ମା ଦୁର୍ଗି ପୁଅର ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡ଼ରେ ଚାଉଳ ଏବଂ ଆବାସ ଯୋଜନାରେ ଘରଟେ ପାଇଁ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକର ସରକାରୀ ବାବୁଙ୍କୁ ନେହୁରା ହୋଇ ଥକି ପଡ଼ିଲେଣି। ମାତ୍ର 26 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଲସ କିସ୍କୁ ଚାଉଳ କିମ୍ବା ଭତ୍ତା କି ଆବାସ ଯୋଜନାରେ ଘରଟେ ପାଇପାରିଲେ ନାହିଁ। ସେ ତ ଆମେ ବି ତ ଆସିକି ଦେଖିଲୁ, ସେ ତ ତାର ମାନସିକ ବିକାରଗ୍ରସ୍ତ ରୋଗୀ, ପୁଣି ଚାଲିପାରେନି, ତାଙ୍କୁ ଧରିକରି ଚଲାନ୍ତି, ପାଇଖାନା ବି ଯାଇପାରନ୍ତି ନାହିଁ, ତାଙ୍କ ମା ନେଇକରି ପାଇଖାନାରେ ବସାନ୍ତି, ତାପରେ ବହୁତ ଦୟନୀୟ ଅବସ୍ଥାରେ ସେ ଚଳୁଛନ୍ତି। ତା ମା ବିଧବା, ତିନି ପୁଅ, ଛୁଆ ପିଲା ଅଛି, ଖଟିବା ପାଇଁ ୟାକୁ ଛାଡ଼ିକରି ବି ଯାଇପାରୁନାହାନ୍ତି। ତାପରେ ସରକାରୀ ସୁବିଧା ଏଠି କିଛି ପାଇନାହାନ୍ତି, ନା ତାଙ୍କୁ ଭତ୍ତା ଦିଆହେଇଛି, ନା ଗୋଟେ ଆବାସ ଯୋଜନା ଦିଆହେଇଛି। ଏଠି ରାଜନେତାମାନେ ବି ମଧ୍ୟ ଆସିନାହାନ୍ତି କି ୱାର୍ଡ଼ ମେମ୍ବର, ସରପଞ୍ଚ, ପିଏସ୍ କେହି ୟାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଭିନ୍ନକ୍ଷମର ଯେଉଁ ସରକାରୀ ସହାୟତା ଅଛି ସେଥିପାଇଁ ସେ ଏଯାକେ ଆବେଦନ କରିନାହାନ୍ତି। ମୁଁ ଆଜି ଯେଉଁ ଅଭିଯୋଗ ପାଇଲି ମୁଁ ପିଓଙ୍କୁ ପଠାଇ ଇନକ୍ୱାରି କରିବି, ଏବଂ ଇନକ୍ୱାରି କଲାପରେ ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି କି ନାହିଁ ଦେଖିବା ପାଇଁ ପଡ଼ିବ। ଯଦି ନଥିବ ତାହେଲେ ତାଙ୍କର ମେଡ଼ିକାଲ ଟେଷ୍ଟ କରିକି ଆମେ ତାକୁ ସାର୍ଟିଫିକେଟ୍ଟେ କରାଇବୁ, ଏବଂ ଅନଲାଇନ୍ରେ ଯେମିତି ଆବେଦନ କରାଯାଉଛି ପ୍ରପର୍ ପ୍ରୋସିଡ଼ିଓରେ ସେ ଆବେଦନ କରିବେ, ଏବଂ ତାପରେ ଆମର ଯେଉଁ ଭତ୍ତାର ଟାର୍ଗେଟ୍ ଆସିବ ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସାଙ୍କ୍ସନ୍ କରିକି କରିବା ପାଇଁକା ଡିଷ୍ଟ୍ରିକ୍ଟକୁ ପଠାଇବୁ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଯଦି ଶୁଣୁନାହାନ୍ତି ତେବେ ଶୁଣିବ କିଏ? ଦୁଃଖ କାହାକୁ ଜଣାଇବେ? ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀ କିମ୍ବା ରାଜନେତାଙ୍କ ପାଦ ପଡ଼ୁଛି ଲସ କିସ୍କୁ ଅଗଣାରେ, କେବେ ଲସ କିସ୍କୁକୁ ସରକାରୀ ସହାୟତା ଯୋଗାଇ ଦିଆହେଉଛି। ମୟୂରଭଞ୍ଜ ଧାତିକାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।